ବିବାଦୀୟ ପୋଷ୍ଟରକୁ ନେଇ ମୁହଁ ଖୋଲିଲେ ପପୁ ପମ୍ପମ୍, କହିଲେ ପୋଷ୍ଟର ମୋ ଦ୍ୱାରା ନୁହେଁ, ଫ୍ୟାନ୍ ମେଡ୍। ସମାଲୋଚନାକାରୀଙ୍କୁ ଜବାବ, ସତ ନ ଜାଣି ମତ ଦିଅନ୍ତୁ ନାହିଁ। ଭୁବନେଶ୍ୱର ଡିସିପି କହିଲେ ମାମଲା ରୁଜୁ ହୋଇଛି, ତଦନ୍ତ ପରିସରକୁ ଆସିବେ ପ୍ରଡକ୍ସନ ହାଉସ। ବଲାଙ୍ଗୀର ପୁଇନ୍ତଳା ଶ୍ରୀକାନ୍ତ ନନ୍ଦ ହତ୍ୟା ମାମଲାର ପର୍ଦ୍ଦାଫାସ। ହନୁମାନ ପଇସା ପାଇଁ ହୋଇଥିଲା ହତ୍ୟାକାଣ୍ଡ, 4 ଗିରଫ, 5 ଅଭିଯୁକ୍ତ ଏବେ ବି ଫେରାର। ଅଗଷ୍ଟ 9ରେ ସୁକ୍ତେଲ ନଦୀରୁ ମିଳିଥିଲା ବରଗାଁର ଶ୍ରୀକାନ୍ତଙ୍କ ମୃତଦେହ। ମହାନଦୀରେ ଟଳିଲା, ବୈତରଣୀରେ ବଢ଼ିଲା। କେନ୍ଦୁଝରରେ 2 ଦିନ ହେବ ଲଗାଣ ବର୍ଷା, ଫୁଲୁଛି ବୈତରଣୀ। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ବଢ଼ିଲା ବନ୍ୟା ଆଶଙ୍କା, ରାଉରକେଲା ସୁନ୍ଦରଗଡ଼ରେ ବି ବନ୍ୟା ସ୍ଥିତି। ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଗୁରୁତର ଅସୁସ୍ଥ, ମୁମ୍ବାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି। ବିଧାୟକଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ସହାୟତା। ଏବଂ ଶିଳାନ୍ୟାସକୁ ପୁରିଲା 9 ବର୍ଷ, ନିର୍ମାଣ ହୋଇପାରିଲାନି ବାଲେଶ୍ୱରର ନୂଆ ବସ୍ଷ୍ଟାଣ୍ଡ। ଟ୍ରାଫିକ୍ ସମସ୍ୟାକୁ ନେଇ ନାକେଦମ ଲୋକେ, ବିଧାୟକ କହିଲେ କାମ ଆରମ୍ଭ ନେଇ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।